ଜୟ ଶ୍ରୀରାମ। ହନୁମାନ ଚାଳିଶା ଥରେ ପାଠ କଲେ କ'ଣ ଲାଭ ହୋଇଥାଏ? ହଁ ଆଜ୍ଞା, ସତରେ ହନୁମାନ ଚାଳିଶା ଥରେ ପାଠ କଲେ ଲାଭ ହୋଇଥାଏ। ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଥରେ ନିତ୍ୟ ଦିନ ହନୁମାନ ଚାଳିଶା ପାଠ କଲେ ପ୍ରଭୁ ହନୁମାନଙ୍କର କୃପା ଲାଭ ହୋଇଥାଏ। ତା ସହିତ ଆପଣଙ୍କର ପ୍ରଭୁ ଶ୍ରୀରାମଙ୍କ ପ୍ରତି ଭକ୍ତିଭାବ ବଢ଼ିଥାଏ। 7 ଥର ହନୁମାନ ଚାଳିଶା ପାଠ କଲେ ଭାଗ୍ୟରେ ପରିବର୍ତ୍ତନ ହୋଇଥାଏ ବା ଭାଗ୍ୟ ବୃଦ୍ଧି ହୋଇଥାଏ। ଯେମିତିକି ଆମ ଭାଗ୍ୟରେ କିଛି ବି ଉନ୍ନତି ଆସୁନଥାଏ, ସବୁବେଳେ ପ୍ରୋବ୍ଲେମ୍ କି ପ୍ରୋବ୍ଲେମ୍ ଲାଗି ରହୁଥାଏ, ତାହେଲେ ଆମେ ନିତ୍ୟ ଦିନ 7 ବାର ହନୁମାନ ଚାଳିଶା ପାଠ କଲେ ଆମ ଭାଗ୍ୟରେ ପରିବର୍ତ୍ତନ ହୋଇଥାଏ। 11 ଥର ହନୁମାନ ଚାଳିଶା ପାଠ କରିବା ଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟା ଦୂରୀଭୂତ ହୋଇଥାଏ। ଯଦି ଆପଣଙ୍କୁ ବହୁତ ଦିନ ହେଲା ଗୋଟେ କୌଣସି ବି ରୋଗ ହୋଇଛି, କିନ୍ତୁ ଆପଣଙ୍କ ରୋଗ ଭଲ ହେଉନାହିଁ, ଆପଣ ନିତ୍ୟ ଦିନ ଗୋଟେ ଟାଇମ୍ରେ ହନୁମାନ ଚାଳିଶା 11 ଥର ପାଠ କରନ୍ତୁ। ତାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଧୀରେ ଧୀରେ ଦୂରୀଭୂତ ହୋଇଯିବ। 21 ଦିନ ହନୁମାନ ଚାଳିଶା ପାଠ କଲେ ଧନ ସମସ୍ୟା ଦୂର ହୋଇଥାଏ। ଯେମିତିକି ଆପଣଙ୍କର ଫାଇନାନ୍ସିଆଲ୍ କିଛି ପ୍ରୋବ୍ଲେମ୍ ଥିବ, ଆପଣ ନିତ୍ୟ ଦିନ 21 ଥର ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କର ଧନ ସମସ୍ୟା ନିଶ୍ଚିତ ଭାବେ ଦୂରୀଭୂତ ହେବ। 100 ଥର ହନୁମାନ ଚାଳିଶା ପଢ଼ିଲେ କ'ଣ ହୁଏ? 100 ଥର ହନୁମାନ ଚାଳିଶା ପଢ଼ିବା ଦ୍ୱାରା ଆପଣ ମହାସୁଖ ହେବେ। ଯେମିତିକି ଆପଣଙ୍କର ସବୁ ପ୍ରକାର ସମସ୍ୟା ଦୂରୀଭୂତ ହୋଇଥାଏ। ଆଉ ଏହି 100 ଥର ହନୁମାନ ଚାଳିଶା ପଢ଼ିବା ବହୁତ କଠିନକର ହୋଇଥାଏ। ଆଉ ଏସବୁ ସମ୍ଭବ କେତେବେଳେ ହେଇଥାଏ? ଯେତେବେଳେ ଆପଣଙ୍କୁ ଭଗବାନ ହନୁମାନ ଆପଣଙ୍କ ଉପରେ କୃପା କରନ୍ତି। ଆଉ କୃପା ପାଇବାକୁ ହେଲେ ନିୟମ ନୀତି ଅନୁସାରେ ହନୁମାନ ଚାଳିଶାକୁ ପାଠ କରିବା ଉଚିତ।